ପିଲାମାନେ ଆଜି ଆମେ ପୁଷ୍ପପୁରରେ ବର୍ଷାବରଣର ପାର୍ଟ 3 ପଢ଼ିବା, ଯେଉଁଟାକି ବହିର 33 ପେଜ୍ ନାଇଁ କି। ତ ତୁମେ ଟିକେ ପୂର୍ବରୁ ମନେ ପକାଅ, ଯେତେବେଳେ ପ୍ରାବନ୍ଧିକ ମଗଧର ରାଜଧାନୀ ପାଟଳିପୁତ୍ରଠାରେ ଥିଲେ ବା ଯେଉଁ ପାଟନା ସହରରେ ଥିଲେ, ସେଠି କ'ଣ କରିଥିଲେ, ମାନେ ବାରିବାହକୁ ପ୍ରଥମେ କ'ଣ କହିଥିଲେ, ଫାର୍ଷ୍ଟ ପେଜ୍କୁ ମନେ ପକାଅ, ସ୍ୱାଗତ କରିଥିଲେ। ଯେ ସ୍ୱାଗତ, ବାରିବାହ ସ୍ୱାଗତ। ତାକୁ ସ୍ୱାଗତ କଲା ପରେ ମୁଁ ତୁମକୁ ଫାର୍ଷ୍ଟ ଡେ 1 କହିଥିଲି ଯେ ତାକୁ କେଉଁ ଜାଗାକୁ ଯାଇକି କେଉଁ ବାଟ ଦେଇ ଏବଂ କେଉଁ ଜାଗାରେ କ'ଣ ବାରିପାତ କରିବା ପାଇଁ ପ୍ରାବନ୍ଧିକ କ'ଣ ଅନୁରୋଧ କରିଛନ୍ତି। ତ ଫାର୍ଷ୍ଟ ସେ କ'ଣ କହିଥିଲେ, ନିଜ ଜନ୍ମଭୂମିକୁ କହିନଥିଲେ, ଆଜି ମୁଁ ଯଦି ଧୂମଜ୍ୟୋତି ସଲିଳ ହୋଇ ତୋ ସହ ମିଶି ପାରନ୍ତି ତାହେଲେ ବାତାୟନ ପଥରେ ଉଡ଼ିଯାଇ ମୋ ଜନ୍ମଭୂମିକି ତୋତେ ଚିହ୍ନେଇ ଦିଅନ୍ତି। ତାମାନେ କ'ଣ, ମୋ ଜନ୍ମଭୂମିରେ ପ୍ରଥମେ ବାରିପାତ ଦେବୁ। ଏଇଟା କ'ଣ କହିଲ, ବିଷୟଟାକୁ ତୁମେ ପଏଣ୍ଟ ଆଉଟ୍ କରିବ, କାହାପରେ କିଏ ଆସୁଛି ଏବଂ କେଉଁ ବାଟ ଦେଇକି ଯାଇଛନ୍ତି। ଫାର୍ଷ୍ଟ ହେଲା କିଏ ନା ଜନ୍ମଭୂମି, ସେକେଣ୍ଡରେ କାହାକୁ କହିଥିଲେ, ଜଳଦ ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ଵ ବଢ଼ି ଉଠେ, ଏଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ତାପରେ ଜନ୍ମଭୂମି ପରେ କେଉଁଠିକି ଗଲା, ବନବାସୀମାନଙ୍କ ପାଖକୁ। ତାପରେ ବନବାସୀମାନଙ୍କ ଠାରେ ବାରିପାତ କଲା ପରେ ତାପରେ କ'ଣ ଲେଖିଲେ, ଥାର୍ଡ଼କୁ ଆସିଲା, ଯଦି ତୋର କ୍ଳାନ୍ତି ଆସେ ତେବେ ମେଘାସନ ଗନ୍ଧମାର୍ଦ୍ଦନ ମାଲ୍ୟଗିରିରେ ଅବସର ନେବୁ। ଏଇ ଯାଏଁ ଯାଇଥିଲା। ତାପରେ ଅବସର ନେଲା ପରେ ପୁଣି ଚାଲିବ। ତାପରେ କେଉଁଠିକି କହିଥିଲେ ନା, ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟରଥ ବାହି ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ଏଇ ଯାଏଁ ଆମେ ପଢ଼ିଥିଲେ। କେଉଁଠି ତାମାନେ ଆମେ କ'ଣ ବୁଝିଲେ ଯେ ସୂକ୍ଷ୍ମଶାଳୀର ଗନ୍ତାଘର କିଏ ନା ସମ୍ବଲପୁର। ତନି ମହାନଦୀ ଏଠାରେ ଉପର ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। ତାମାନେ କେଉଁ ମହାନଦୀ, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଆମେ କହୁଛେ ତନି ମହାନଦୀ। ତାମାନେ ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳ ପର୍ଯ୍ୟନ୍ତ ଏଠି ବାରିଦ ପହଞ୍ଚିଛି ବା ମେଘ ପହଞ୍ଚିଛି। ତାପରେ ସମ୍ବଲପୁର ପରେ କେଉଁଠିକି ଯିବା ପାଇଁ ପ୍ରାବନ୍ଧିକ କହିଛନ୍ତି, ଆଜି ଆମେ ସେଇଟା ପଢ଼ିବା। କେଉଁଟା କହିଛନ୍ତି ନା, ଏହାପରେ ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି କେଉଁଠୁ ସମ୍ବଲପୁର ପରେ ଯିବ, କେଉଁଠିକି ଯିବ, ମୁଁ ତୁମକୁ ଗଦ୍ୟଟା ସରିଲା ପରେ ନମ୍ବରିଂ କରିଦେବି, 1ରେ କିଏ 2ରେ କାହାପରେ କେଉଁଠିକି ଯାଉଛି ସେଇଟା ତୁମେ ପଏଣ୍ଟ ଆଉଟ୍ କରିଦେଲା ପରେ ନିଜ ଲେଖିପାରିବ। ତାପରେ ସମ୍ବଲପୁର ପରେ କେଉଁଠିକି ଯାଇଛି ନା, ଅସରନ୍ତି ବେଣୁବନ ଉପରେ ସଞ୍ଚରଣ ଉପକୂଳ ଆଡ଼କୁ ଗତି କରିବା ପାଇଁ କହିଛନ୍ତି। ପୁଣି ଲେଖିଲେ କ'ଣ ନା, ଉପକୂଳ ଆଡ଼କୁ ଗତି କରି ଗଲାବେଳେ ତୁ ଦେଖି ବିସ୍ମିତ ହେବୁ ଯେ ଯନ୍ତ୍ରଦାନବର ପ୍ରତିଦିନ ପ୍ରାଣ ହୋଇ ସୁଦ୍ଧା ସେ ବଂଶ ବୃଦ୍ଧି କରି ଚାଲିଛି। ମାନେ କିଏ କହିଲ, ବାଉଁଶ ଗଛ। ଯନ୍ତ୍ରଦାନବ କିଏ ନା, ତାକୁ ଆମେ ପେପର ବାହାର କରୁଛେ, ମାନେ ତାର ମେସିନରେ ପୁରଉଛେ, ପୁଣି ବାହାରୁଛି। ପ୍ରତିଦିନ ପ୍ରାଣ ହୋଇ ମାନେ ପ୍ରତିଦିନ ତାକୁ ଆମର ମେସିନ ମାଧ୍ୟମରେ କ'ଣ ପେଡ଼ା ହେଉଥିଲେ ମଧ୍ୟ ପାରଣ ହୋଇ ବଂଶ ବୃଦ୍ଧି କରିଛି। ଦେଖିବ ସେ ଗଛଟା କ'ଣ ହେଉଥିବ, ଯେଉଁ କଟା ହେଇକି ଆସିଥିବ, ପୁଣି ବର୍ଷା ପଡ଼ିଲା ପରେ ତା ତଳରୁ ପୁଣି ମାନେ ପିକ ଦେଇକରି ପୁଣି ବାହାରୁଥିବ, ବୃଦ୍ଧି କରି ଚାଲିଛି। ଓ ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି, ମାନେ ଯେଉଁ ଗଛରେ କି ବାନରୀମାନେ ମଧ୍ୟ ମାନେ ଖେଳନ୍ତି ଆଉ କ'ଣ। ତ ଏ ଉପକୂଳ ଆଡ଼କୁ ଗତି କରି ଗଲା ପରେ ତାପରେ ପୁଣି କେଉଁଠିକି ଯିବ ନା, ଏଇ ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ ଓ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଳ ଅନୁଗୁଳ ପଥରେ, ତାପରେ ମନେ କହ ସମ୍ବଲପୁର ଗଲା ଉପକୂଳ ଆଡ଼କୁ, ଉପକୂଳ ଦେଇକି ବଂଶବନକୁ କ'ଣ କରିଛି, ବାୟୁ ହିଲ୍ଲୋଳରେ ଦୋହଲାଇ, ମାନେ ଯେଉଁ ବାୟୁର ଢେଉରେ ଦୋହଲାଇକି ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିବୁ, ମାନେ ବର୍ଷା ବାରିପାତ କରିବୁ। ତାପରେ କ'ଣ କରିବୁ ନା, ଟଙ୍କିଳ ଅନୁଗୁଳ ମାନେ ହେଉଛି କ'ଣ, ପାହାଡ଼ିଆ ଟଙ୍କିଳ ଅନୁଗୁଳ ପଥରେ, ତାପରେ ଅନୁଗୁଳ ପଥ ଦେଇକି କେଉଁଠିକି ଯିବ ନା, କପିଳାସ ସ୍ପର୍ଶ କରି କେଉଁଠିକି ଗଲା ନା, କପିଳାସକୁ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳୀ ଦେଖି ଜାଣିବୁ ଯେ, ମାନେ ବହୁତ ଦୂରରୁ ସେ ପ୍ରାସାଦକୁ ଦେଖି ଜାଣିବୁ ଯେ ଏହି ସେଇ କଟକ। ତାମାନେ ଦୂରରୁ ଦେଖିକି ତୁ ଜାଣିପାରିବୁ ଯେ, ସେ ସୌଦାବଳୀକି ଦେଖିକି ତୁ ଜାଣିପାରିବୁ ଯେ ତାମାନେ ଇଏ ହେଉଛି କଟକ। କିଏ ନା, ଉତ୍କଳର ଉତ୍ତମାଙ୍ଗ। ତାମାନେ ମନେ ରଖିଲ, ଉତ୍କଳର ଉତ୍ତମାଙ୍ଗ କିଏ, କଟକ। ଉତ୍ତମାଙ୍ଗ ମାନେ କ'ଣ, ମସ୍ତକ, ଏତେ ବଡ଼ ବଡ଼ ପ୍ରାସାଦ, ମୁଣ୍ଡ ଟେକିକି ଅଛି। ତ ଉତ୍କଳର ଉତ୍ତମାଙ୍ଗ କିଏ ହେଲା ନା, କଟକ। ତାମାନେ କ'ଣ, କଟକ ମଧ୍ୟ ବାରିପାତ କରିବୁ। ଏହି ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। ତାମାନେ ଗର୍ବିତ ଗଜପତିର ରାଜଧାନୀ କିଏ ଥିଲା, ଏହି ଥିଲା ମାନେ କିଏ,
କଟକ ଥିଲା। ଆଉ ଏହିଠାରୁ ହିଁ ତାର ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ଦୁର୍ଗରୁ ଦୁର୍ଗାନ୍ତରକୁ କିଏ ଗତି କରି ଚାଲିଥିଲା ନା ତାର ଅଜୟ ବାହିନୀ। ସ୍ମୃତିପୂତ ବିଡ଼ାନାସୀ ଆଜି ମୂର୍ତ୍ତିକାରେ ଅବଲୁପ୍ତ। ଯଦି ମୁଁ ପଚାରିବି ସ୍ମୃତିପୂତ ବିଡ଼ାନାସୀ କିଏ, ମନେ ରଖ, ପାରାଗ୍ରାଫ ବହୁତ କ୍ୱେଶ୍ଚିନ୍ ଆସୁଛି। କିଏ? କଟକ। ମାତ୍ର ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। କେଉଁଥିରେ? ସେଇ କଟକରେ ଲେଖିଲା। ମାତ୍ର ଲୁଣ୍ଠିତ ମାନେ ଭାଙ୍ଗି ପଡ଼ିଥିବା ବାରବାଟୀର ସ୍ଖଳିତ ପଥରରେ, ମାନେ ଭାଙ୍ଗି ପଡ଼ିକି ସେ ପଥରରେ ମାନେ ଖସି ପଡ଼ିଛି। ମାତ୍ର ତାର ସ୍ମୃତି ଆଉ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। କିନ୍ତୁ ତାର ସ୍ମୃତି ଆଉ କୀର୍ତ୍ତି ସେ ପଥରରେ ଖୋଦିତ ହୋଇକରି ଆଜି ପର୍ଯ୍ୟନ୍ତ ବି ରହିଛି, ଲାଗି ରହିଛି। ଓ ମର୍କତ କେଶରୀର ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। କାହାର ମହାକୀର୍ତ୍ତି? ମର୍କତ କେଶରୀର। ପୁଣି କ୍ୱେଶ୍ଚିନ୍ ଓଲଟିଯିବ, ମର୍କତ କେଶରୀର କ'ଣ ଆଜି ଯାଏଁ ଚିତ୍ରୋତ୍ପଳା ମେଖଳା ପରି ଦିଶୁଛି ନା ମହାକୀର୍ତ୍ତି। ଏହିଠାରେ ହିଁ ବହୁ କବି ଜ୍ଞାନୀ, ଏଇଟାରେ ମାନେ କେଉଁଟାରେ ବୁଝିଲ? ଏଇ କଟକରେ ବହୁ କବି ଜ୍ଞାନୀ ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ। ଏହି ଦୀପ ଅଖଣ୍ଡ ରହୁ, ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ। ତାମାନେ କଟକ ପରେ ପୁଣି କେଉଁଠିକି ଯିବୁ ନା କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ତାମାନେ କଟକରୁ କେଉଁଠିକି ଯିବା ପାଇଁ ପ୍ରାବନ୍ଧିକ ତାକୁ କହିଲେ ବାରିଦକୁ ନା କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହୋଇଯିବୁ। ତାମାନେ କୋଣାର୍କ ପଥରେ ଯାଉ ଯାଉ ବାଟରେ ଅଗଣିତ କୀର୍ତ୍ତିରାଜିକୁ ଦେଖି ମଧ୍ୟ ତୁ ଚକିତ ହୋଇଯିବୁ। ମାତ୍ର ଘନ ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ତାମାନେ ସ୍ମୃତି ଶ୍ମଶାନ ଏଠି କିଏ ହେଲା? କୋଣାର୍କ। ଏହି ସ୍ମୃତି ଶ୍ମଶାନ କେବଳ ତୁ କୋଣାର୍କର ସେଇଠି ଯଦି ଅଟକି ଯିବୁ ତାହେଲେ ତୋ କାର୍ଯ୍ୟ ସାଧନ ସମ୍ଭବ ବିଳମ୍ବ ଘଟିବ। ତାମାନେ ଏଠି ଆମେ କ'ଣ ବୁଝିଲେ ଯେ ପାରିଦକୁ ପୁଣି ପ୍ରାବନ୍ଧିକ ଆଉ କେଉଁ ବାଟ ଦେଇକି ଯିବା ପାଇଁ କ'ଣ କହୁଛନ୍ତି। ଏଣୁ ତୁ ଅତୀତ ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ, ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ତାମାନେ ଉତ୍କଳ ମହିର ମାନଦଣ୍ଡ ଏଠି କିଏ ବୁଝିଲ? କାହାକୁ ବୁଝିଲ ନା ଲିଙ୍ଗରାଜ ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ତାପରେ କ'ଣ କରିବୁ ନା ଲିଙ୍ଗରାଜ ଦେଇକିରି ବାରିପାତ କରି ପୁଣି ଯିବୁ। କେଉଁଠିକି ଯିବୁ ନା ବେଳାଭୂମିର ଶ୍ୟାମଳ ପଥରେ ଯିବା ବେଳେ, ତାମାନେ ଏଠୁ କେଉଁଠିକି ଯିବ କହିଲେ ବେଳାଭୂମିକୁ। ବେଳାଭୂମିର ଶ୍ୟାମଳ ପଥରେ ଯିବା ବେଳେ ପଲ୍ଲୀବାଳା ମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ମାନେ ପଲ୍ଲୀ ଯେଉଁ ବାଳାମାନେ ଥିବେ ସମୁଦ୍ର ଉପକୂଳରେ ବେଳାଭୂମିରେ, ସେମାନେ ତୋତେ ଦେଖିକରି ଖୁସି ହେଇକରି କ'ଣ କରିବେ ନା କୁଟୀରରୁ ତୋତେ ସ୍ୱାଗତ କରିବା ପାଇଁ ଶଙ୍ଖ ଧରିକି ବାହାରକୁ ଚାଲି ଆସିବେ। ଆଉ କ'ଣ କହିଲେ ନା ଘନ ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ। ମାନେ କ'ଣ ବୁଝ? ଚଞ୍ଚଳରୁ ଅଚଞ୍ଚଳ ମାନେ ଟିକିଏ ଧୀରେ ଧୀରେ ଗତି କରିବୁ। ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ମାନେ ପ୍ରଗଳ୍ଭ ମାନେ କ'ଣ? ଯେଉଁମାନେ କହନ୍ତି ସବୁବେଳେ ବକର ବକର